ପଞ୍ଚାୟତତମ ଘୋଷଯାତ୍ରା ଧୁମ୍ଧାମର ସହିତ ପାଳନ କଲେ ବୁଦ୍ଧି କମନା ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ବୁଦ୍ଧି କମନାରେ ପ୍ରବଳ ଭିଡ଼ ମଧ୍ୟରେ ଧୁମ୍ଧାମର ସହିତ ପାଳନ କରୁଛନ୍ତି ବୁଦ୍ଧି କମନା ଗ୍ରାମବାସୀ। ରଥଯାତ୍ରା ପ୍ରଥମ ଥର ପାଇଁ ଗାଁରେ ଆରମ୍ଭ ହୋଇଥିଲା 14 ଜୁଲାଇ 1974 ମସିହାରେ, ସେଦିନଠୁ ଚାଲିଆସିଛି। ଭଗବାନଙ୍କ ସେବାର ଗାଁର ରାଜା ପରିବାର ସଦସ୍ୟ ଛେରା ପହରା କରିଆସୁଛନ୍ତି। ପ୍ରଥମେ ଇନ୍ଦ୍ରମଣି ସିଂହଦେଓ କରିଥିଲେ, ତାଙ୍କ ପରେ ସୀତାକାନ୍ତ ସିଂହଦେଓ କରୁଥିଲେ, କିନ୍ତୁ ଏବେ ତାଙ୍କର ପୁଅ ଯୁବରାଜ ରାଜକିରଣ ସିଂହଦେଓ କରିଆସୁଛନ୍ତି। ସେ ଏବେ OD24 ଫାଷ୍ଟ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଅଛନ୍ତି। ଆଖପାଖର ଅଞ୍ଚଳ ଓ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ଆସି ଦର୍ଶନ କରିଥାନ୍ତି। ଏହି ଉତ୍ସବକୁ ଆହୁରି ଆକର୍ଷଣ କରିବା ପାଇଁ ଗୁମୁରା ଘଣ୍ଟବାଦ୍ୟ, ମହିଳାମାନଙ୍କ କୀର୍ତ୍ତନ, ଗୀତ ବାଜାରେ ରଥଟଣା କରିଥାନ୍ତି। ଭଗବାନଙ୍କୁ ପୂଜା କରିଆସୁଛନ୍ତି ଗାଁର ଦାସ ପରିବାର। ରଥଯାତ୍ରା କମିଟି ସଦସ୍ୟ ବିବେକାନନ୍ଦ ମହାନ୍ତି, ଓମକାର ଖବାରୀ, ଧନପତି ପଣ୍ଡା, ଭଦେ ବଚେନ୍ତା, ଜୟନ୍ତ ଦେଓ, ଶିବଶଙ୍କର ପଣ୍ଡା, ସୁଧୀର ପଣ୍ଡା, ମୋନା ଖବାରୀ, ସରପଞ୍ଚ ପ୍ରତିନିଧି ଭୁବନ ବାଗ ପ୍ରମୁଖ ନିଷ୍ଠା ସହିତ ସେବା କରିଆସୁଛନ୍ତି। ଆମେ ରାଜକିରଣ ସିଂହଦେଓଙ୍କୁ ପଚାରିବାରୁ ସେ କହିଥିଲେ, ଗାଁ ଆରମ୍ଭରୁ ଅଜା ଦାଦା ବାବା କରିଆସୁଥିଲେ, ଏବେ ସେ କାମ ମୁଁ କରୁଛି, ଏଇଟା ମୋର ଭାଗ୍ୟ ବୋଲି ସେ କହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକା ନ୍ୟୁଜ୍।